ভদ্রকরে বিভিন্ন দল তরফ নামাঙ্কনপত্র দাখল। জুন 1 তারিখে অনুষ্ঠিত হওয়ার 2024 গণতন্ত্রের মহাপর্ব বিজেডি, বিজেপি ও কংগ্রেস ভাই প্রমুখ দলর প্রার্থী মানে নিজের নামাঙ্কনপত্র ভদ্রক জেলা জেলাপাল কার্যালয় ও ডিআরডিএ ভদ্রক কার্যালয় দাখল করে। কংগ্রেসের ভণ্ডারীপোখরী বিধানসভা মন্ডলীর প্রার্থী শ্রীযুক্ত নিরঞ্জন পট্টনায়ক পাখাপাখি 30,000 ঊর্ধ্ব সমর্থক গহণে বিরাট পটুয়ার আসি ভদ্রক সহর পরিক্রমা করা সহ নিজের নামাঙ্কনপত্র জেলাপাল কার্যালয় দাখল করে। সেইপরি কংগ্রেসের বাসুদেবপুর বিধানসভা মন্ডলীর প্রার্থী শ্রীযুক্ত অশোক কুমার দাস নিজের নামাঙ্কন জেলাপাল কার্যালয় দাখল করে। প্রার্থীপত্র দাখল সময় পূর্বতন বিধায়ক পঞ্চানন মন্ডল, আনন্দপুরের বিধায়ক প্রার্থী জয়দেব জেনা, নলিনী মহান্তি ও সুব্রত দাস প্রমুখ উপস্থিত লে। বিজেডির ভণ্ডারীপোখরী বিধানসভা মন্ডলীর প্রার্থী সঞ্জীব মল্লিক ও ভদ্রক লোকসভা সাংসদ প্রার্থী মঞ্জুলতা মন্ডল নিজের হাজার হাজার সমর্থক গহণে জেলাপাল কার্যালয় নিজের প্রার্থীপত্র দাখল করে। প্রার্থীপত্র দাখল সময় ধামনগর পূর্বতন বিধায়ক মুক্তিকান্ত মন্ডল, ভদ্রক জেলা সংযোজক ডাক্তার সঞ্জয় কুমার দাস ও প্রফুল্ল সামলক ভাই পুরুখা ও লোকপ্রিয় নেতা মানে উপস্থিত লে। সেইভাবে ভারতীয় জনতা পার্টির ভদ্রক সংসদীয় ক্ষেত্রের সংসদীয় প্রার্থী শ্রীযুক্ত অভিমন্যু সেটি জেলাপাল কার্যালয়ে নিজের সমর্থক গহণে জেলাপাল উপস্থিতি নিজের প্রার্থীপত্র দাখল করে। নিজের সমর্থক গহণে এক বিরাট শোভাযাত্রায় ভদ্রক সহর পরিক্রমা কলাপরে শ্রীযুক্ত অভিমন্যু সেটি ভণ্ডারীপোখরী বিধানসভা মন্ডলীর বিজেপি প্রার্থী শ্রীযুক্ত সুধাংশু নায়ক এবং বাসুদেবপুর বিধানসভা মন্ডলীর প্রার্থী বাণীকল্যাণ মহান্তি প্রমুখ নিজের প্রার্থীপত্র দাখল করে। দীর্ঘদিন ব্যবধান কোটি হল তার সময় অনুসারে তো 5 বছর পরে হল, দীর্ঘদিন ব্যবধানটা কোটি হল ভণ্ডারীপোখরীবাসী মোর এ প্রতিশ্রুতি যে ভদ্রক জেলা ভণ্ডারীপোখরী খালি নুহ, ভদ্রক জেলা চরম অবহেলিত সবু ক্ষেত্রে। বালেশ্বর মেডিকাল কলেজ হল, বারিপদার হয়েপারা, কিন্তু যাজপুর হল, ভদ্রকের হয়েপারা, বৈতল নদীর ডাহাণ পার্শ্ব বন্ধ মজবুত কংক্রিট প্যাকিং হয়েকি হল, কিন্তু বাঁ পাখে কিছু হয়েপারা নাই। যদি গোটে মধ্যম দলর বড়ি মধ্য আসে ভদ্রক জেলা কে রক্ষা করে পারিবে না। তেমন মেডিকাল কলেজ হল না, বন্ধ রিপেয়ার হল না, কোশ শিল্প মধ্যে প্রতিষ্ঠা হল না। আপন দেখিথে ধামনগর ছকরে কংগ্রেস শাসন দেলাবেলে 100 একর জমি আকোয়ার করা হয়েছিল চিনি কল এবং ছোট ছোট শিল্প প্রতিষ্ঠা করা। 30 বর্ষ 25 এই 28 বর্ষ হয়ে গেল, কোশি কার্যক্রম হল না। তেমন কেউ ক্ষেত্রে ভদ্রক জেলা গেল 25 বর্ষ হল উপকৃত হয়েছি, অবহেলিত হয়েছি। ভদ্রক জেলাবাসী কারণ বিজেডি বিজেপি কে ভোট দেউ না, না সে প্রতিনিধিত্ব নাই, পুরো জেলার তো অছি, কিন্তু তাঙ্কর সেমানে নীরব। এই ভদ্রক মাটি ভারতবর্ষর ওড়িশার স্বাধীনতা পাই যে ত্যাগ করেছেন্তি, যে যে মহাপুরুষ মানে জন্ম হয়েছেন্তি, এ আজিকার নেতা মানে ভুলি যাউছেন্তি এ পবিত্র মাটিকু। তেণু আম পৈতৃক স্থান হচ্ছে বন্ত ব্লক, তেমন মু আসিছি স্বপ্ন দেখিছি মু আমার পৈতৃক সম্পত্তি যেটি অছি বা যে অঞ্চলে অছি সে অঞ্চল লোককে সেবা করা এ অবহেলিত অবস্থায় রহবা ন দেওয়া। মুর্দা পর কহিলি আপনার এটি মুর্দা কৌশি প্রকার উন্নয়ন কার্য হয়ে নাই, একরে নদীবন্ধ হয়ে নাই, বৈতল নদীর বামপার্শ্ব নদীবন্ধ হয়ে নাই, শাড়ন্দীর বহু স্থানের মধ্যে কূল খাই যাচ্ছে কিছু প্রতিবন্ধক হোক না। ইঞ্জিনিয়রিং কলেজ যেটা করা যাই তা মধ্যে সুপরিচালিত নুহ, মেডিকাল কলেজ এটি হয়েপারা না, পিলা মানি কৌশি নিযুক্তির ব্যবস্থা নাই, চাষী মানকর বিকাশ পাই কৌশ প্রকার পদক্ষেপ নাই। মোর সংগ্রাম মু যদি নির্বাচিত হুয়ে এসব কার্যগুলিক সুচারুরূপে করে ভদ্রকবাসী সেবা করবি,
ଏହା ହିଁ ମୋର ସଂକଳ୍ପ। ନାମାଙ୍କନ ପତ୍ର ଦାଖଲରେ ଖୁସି କ'ଣ ପାଇଁ ହେଲା? ଯେଉଁଦିନ ବିଜୟୀ ହେଲା ସେଦିନ ଖୁସି ହେଲା। ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛୁ, ଭଦ୍ରକବାସୀଙ୍କର ଆଶୀର୍ବାଦ, ଭଦ୍ରକର ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାମନା କରିବୁ। ଆଉ ଭଦ୍ରକର ଯେଉଁ ସବୁ ମୌଳିକ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଯେକୌଣସି ସରକାର ହେଉ, ତା'ର ପ୍ରଥମ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କୁ ଯାହା ମୌଳିକ ଆବଶ୍ୟକ ପ୍ରତି ତାକୁ ପୂରଣ କରିବା। ମୁଁ ଭାବୁଛି ଦୀର୍ଘ 24 ବର୍ଷ ଭିତରେ ଏ ସରକାର ପୂରଣ କରିନାହାନ୍ତି, ତେଣୁ ଆମେ ତାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଛି, ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଟେକ୍ସଟାଇଲ ପାର୍କକୁ କାର୍ଯ୍ୟକାରୀ କରିବା, ଏବଂ ଭଦ୍ରକ ଜିଲ୍ଲାରେ ଭଣ୍ଡାରୀ ପୋଖରୀ ବ୍ଲକ, ଧାମନଗର ବ୍ଲକ ଏବଂ ଚାନ୍ଦବେଲି ବ୍ଲକରେ ପ୍ରତିବର୍ଷ ବନ୍ୟାରେ ପୀଡ଼ିତ ହେଉଛନ୍ତି, ତା'ର ଗୋଟେ ସ୍ଥାୟୀ ନିରାକରଣ ବ୍ୟବସ୍ଥା କରିବା। ତେଣୁ ଏସବୁ ସମସ୍ୟା ତ ସାଧାରଣ ଲୋକଙ୍କର ରହିଛି। ତତ୍ସହିତ ଭଦ୍ରକରେ ଟାଉନରେ ଯେଉଁ ଡ୍ରେନେଜ୍ର ସମସ୍ୟା ରହିଛି, ଇଲେକ୍ଟ୍ରିସିଟିର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ଟ୍ରାଫିକ୍ର ସମସ୍ୟା ରହିଛି, ଏଠାରେ ବହୁତ ଦୀର୍ଘ ଦିନ ଯେଉଁ ସରକାର ଥିଲେ ସ୍ମାର୍ଟ ସିଟି କରୁଥିଲେ, ସ୍ମାର୍ଟ ସିଟିରେ ବୋଧେ କଲେକ୍ଟୋରେଟ୍ରୁ ଅପରତିମିନ୍ଦା ଛକ ଭିତରେ ସ୍ମାର୍ଟ ସିଟି ହେଇକି ରହିଗଲା। ତେଣୁ ଯେଉଁ ସରକାର 24 ବର୍ଷ ଭିତରେ କରିନାହାନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ବି କରିବାର ମାନସିକତା ନାହିଁ ତାଙ୍କର। ଆଜି ସାରା ଓଡ଼ିଶାବାସୀ ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହୋଇଛନ୍ତି, ମୋଦି ଗ୍ୟାରେଣ୍ଟି ସହିତ ଯୋଡ଼ି ହୋଇଛନ୍ତି। ଆଉ ମୁଁ ଭଦ୍ରକ ପାଇଁ କୌଣସି ବିକଳ୍ପ ହେବାକୁ ଚାହୁଁନାହିଁ, ମୁଁ ଭଦ୍ରକ ପାଇଁ ଏକ ସଂକଳ୍ପ ହେବାକୁ ଚାହୁଁଛି, ଭଦ୍ରକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆର ଅସ୍ମିତା ପାଇଁ ଏବଂ ଓଡ଼ିଆମାନଙ୍କର ସମ୍ମାନ ପାଇଁ। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଦ୍ରକର ଭୋଟର ଯଦି ମୋତେ ଆଶୀର୍ବାଦ କରନ୍ତି, ମୁଁ ସେହି କାମ ସବୁ କରିବା ପାଇଁ ପ୍ରୟାସ କରିବି। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ମୋର ପ୍ରତିଟି ଭୋଟର ଭାଇ ଭଉଣୀ, ଆଜି ମୁଁ ଅନୁଭବ କରିଛି ଯେଉଁ ବିଶାଳ ବାଇକ୍ ରାଲି, ଏବଂ ରାଲି ଆସିଲା ବେଳେ ରାସ୍ତାର ଉଭୟ ପାର୍ଶ୍ୱରୁ ସେମାନଙ୍କର ମୋ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ମୁଁ ନିଜେ ଅନୁଭବ କରିଛି। ତେଣୁ ମୁଁ ଏଇଆ ଆଶା କରିବି ଯେ ସେହିମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ କୋଟିଏ ଦେବତାର ଆଶୀର୍ବାଦ ସହିତ ସମାନ ହେବ। ତାଙ୍କର ସେଇ ଆଶୀର୍ବାଦ, ସେଇ ଭଲ ପାଇବାକୁ ନେଇ ମୁଁ ନିର୍ବାଚନ ବୈତରଣୀ ପାର ହେବି। କିଛି ଦିନ ଧରି ଆପଣ ଶାସକ ଦଳ ସହିତ ବି କାମ କରୁଛନ୍ତି, ରଣନୀତି କ'ଣ ରଖିବେ ଯାହାଦ୍ୱାରା କି ଆପଣଙ୍କ ବିଜୟ ସୁନିଶ୍ଚିତ ହେବ ବୋଲି ଭାବୁଛନ୍ତି? ରଣନୀତି ଏଠି କିଛି ନାହିଁ। ମୁଁ ରାଜନୀତିରେ ଯାହା ଜାଣିଛି ଯେ ଅର୍ଥବଳ, ବାହୁବଳ ଏସବୁ ରାଜନୀତିରେ କିଛି କାମ ନୁହେଁ। କେବଳ ଲୋକବଳ ହିଁ ରାଜନୀତିରେ ସର୍ବଶ୍ରେଷ୍ଠ ସମ୍ପତ୍ତି। ଆଉ ମୁଁ ଅନୁଭବ କରିଛି ସେଇ ସମ୍ପତ୍ତି ତକ ମୋ ପାଖରେ ଅଛି। ତେଣୁ ସେଇ ଲୋକବଳକୁ ନେଇ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦକୁ ନେଇ ମୁଁ ରାଜନୀତି ଏହି ନିର୍ବାଚନ ବୈତରଣୀ ପାରି। ଦିଲ୍ଲୀମୁଖୀ ଲଢ଼େଇ ସାଙ୍ଗରେ ଆପଣ କାହା ସାଙ୍ଗରେ ଲଢ଼େଇ ହେବ? ମୁଁ ସେମିତି ଜୟ ଜଗନ୍ନାଥ। ଆଜି ହେଉଛି ଏ ପବିତ୍ର ଅକ୍ଷୟ ତୀର୍ଥ ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥଘାଟ ଅନୁକୂଳ ଦିବସ। ଏହି ଅବସରରେ ମୁଁ ସାଂସଦ ପ୍ରାର୍ଥୀ ଭାବରେ କିମ୍ବା ସଂସଦୀୟ କ୍ଷେତ୍ରରେ ମୋ ନାମାଙ୍କନ ପତ୍ର ଦାଖଲ କରିଛି। ମୋ ନାମାଙ୍କନ ପତ୍ର ଦାଖଲ ଯେଉଁ ପର୍ବରେ ଆମର ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ଜନସାଧାରଣ, ମୋର ମା ଭଉଣୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ବିପୁଳ ମାତ୍ରାରେ ଉପସ୍ଥିତ ଥିଲେ। ସମସ୍ତ ଛମୁଆ ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆଶା ରଖିଛି ମୋ ସଂସଦୀୟ କ୍ଷେତ୍ରରେ ଆଜି ମଧ୍ୟ ଏ ଭଣ୍ଡାରୀ ପୋଖରୀର ଯେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ମହୋଦୟ, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଶା ରଖିଛି ମୋ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ବିପୁଳ ମାତ୍ରାରେ ବିଜୟ ହେବ। ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ସମସ୍ତଙ୍କ ଭାଇ ଭଉଣୀ ପାଖରେ ଅନୁରୋଧ ରହିଲା, ନିବେଦନ ରହିଲା, ସମସ୍ତେ ନିହାତି ଯୋଗୀ ଶଙ୍କର ଭୋଟ ଦେବେ। ଏବଂ ଆଗାମୀ ଜୁନ 4 ଦିନ ଆପଣମାନେ ଜାଣିପାରିବେ ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଜିଲ୍ଲାରେ ଆପଣ ମହିଳା ପ୍ରାର୍ଥୀ ହିସାବରେ ରେକର୍ଡ କରିଥିଲେ, ଆଜି ଏହି ମହାନ ଭିତରେ କ'ଣ ରଖିବେ ମହିଳାମାନଙ୍କ ପାଇଁ ଆହ୍ୱାନ?
ମୁଁ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ମୋତେ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ତେଣୁ ନିଶ୍ଚିତ ଭାବରେ ଏଠି ସମସ୍ତ ମହିଳା ନେତୃତ୍ୱ ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ମହିଳା ନେତୃତ୍ୱ ଯୁବ ନେତୃତ୍ୱ ଏବଂ ଯେଉଁ ଗୁରୁଜନମାନେ ଅଛନ୍ତି ମାଆ ଭଉଣୀ ବିପୁଳ ମାତ୍ରାରେ ଯେ ବିଜୁ ଜନତା ଦଳକୁ ସମର୍ଥନ କରିବେ ଏଠି ଏକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ସଂଗଠନ ସୁଦୃଢ଼ ରହିଛି ଏବଂ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି ବିଜୁ ଜନତା ଦଳର ଯେଉଁ ଆମର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି ତେଣୁ ଆଗାମୀ ଜୁନ୍ 4 ତାରିଖ ଦିନ ଆପଣମାନେ ଜାଣିପାରିବେ ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ଦିନର ଅଭିଜ୍ଞତା ସ୍ୱାମୀ କିନ୍ତୁ ଆପଣଙ୍କ ସହିତ ଛାଇ ଭଳି ଲାଗି ରହିଛନ୍ତି ସ୍ୱାମୀଙ୍କ ଅଭିଜ୍ଞତା ଏଇ ଇଲେକ୍ସନ୍ କାମ ଲାଗିବ ବୋଲି ଭାବୁଛନ୍ତି ଆମର ଏକ ସମିତି ଯୁକ୍ତିକାନ୍ତ ମଣ୍ଡଳ ମୋ ସ୍ୱାମୀ ସେ ଜଣେ ବିଜୁ ଜନତା ଦଳର ଦୃଢ଼ ସଂଗଠକ ସାଧାରଣ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଆମେ ଦୁଇ ଜଣ ବିଗତ 5 ବର୍ଷରେ ଅନେକ କାମ ଆମେ କରିଛୁ ଏବଂ ଲୋକମାନଙ୍କ ପାଖରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ଅଛୁ ଏବଂ ମୋ ସଂସଦୀୟ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ବିଭିନ୍ନ ପ୍ରକାର ଦାବି ନେଇ ମୁଁ ସଂସଦ ଭବନରେ ଉପସ୍ଥାପନ କରିଛି ତେଣୁ ପ୍ରତିକୁ ନିଶ୍ଚିତ ଭାବରେ ଆଶା ରଖିଛି ଯେ ସମସ୍ତ ଜନସାଧାରଣ ଏ ବିଜୁ ଜନତା ଦଳକୁ ସମର୍ଥନ କରିବେ ଏବଂ ଜୁନ୍ 4 ତାରିଖ ଦିନ ବିଜୁ ଜନତା ଦଳ ମୋ ସଂସଦୀୟ କ୍ଷେତ୍ରରେ ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ରାଜ୍ୟର ସର୍ବବରିଷ୍ଠ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଜାତୀୟ କଂଗ୍ରେସର ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ମୁଁ ଆସିଥିଲି ଏବଂ ମୁଁ 4 ଦିନ ତଳେ ମୋର ନମିନେସନ୍ ହୋଇଯାଇଛି ଆନନ୍ଦପୁରରେ ମୁଁ ବି ସେ 10ମ ଥର ପାଇଁ ନିର୍ବାଚନ ଲଢ଼ୁଛି କଂଗ୍ରେସ ଦଳ ତରଫରୁ ଏବଂ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ମୁଁ ଅନେକ ସମୟରେ ବି ଆସିଛି ଅନେକ ସମୟରେ ବି ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଖିଛି ସାଂସଦମାନଙ୍କର ବିଧାୟକମାନଙ୍କର ସମସ୍ତଙ୍କର ଦେଖିଛି ଆଜି ଏକ ଅଭୂତପୂର୍ବ ଉଚ୍ଛ୍ୱାସ ଲୋକଙ୍କ ଭିତରେ ଦେଖିଲି ଯାହା କେବେ କୌଣସି ପରିସ୍ଥିତିରେ କେବେ ରାଜନୀତି ଜୀବନରେ ମନରୁ ଭୁଲି ହେବନି ମୁଁ ଆରମ୍ଭ କରିଛି ଶ୍ରୀମନ୍ତପୁର ପାଖରୁ ମହନ୍ତ ଦେଇକି ଆସିଲି ଭଦ୍ରକ ପର୍ଯ୍ୟନ୍ତ ଏଇ ଏବଂ ଶେଷରେ ବସ୍ଷ୍ଟାଣ୍ଡ ନୂଆ ବସ୍ଷ୍ଟାଣ୍ଡ ପାଖରୁ ବାଇକ୍ରେ ଆସିବାକୁ ପଡ଼ିଲା ଗାଡ଼ି ଛାଡ଼ିଦେଇକି ଲୋକମାନେ ଗୋଟେ ମାନସିକ ନିଷ୍ପତ୍ତି କରିଛନ୍ତି ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ ଭାରତବର୍ଷରେ ପରିବର୍ତ୍ତନ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିବ ଓଡ଼ିଶାର ପରିବର୍ତ୍ତନ ହେବ କଂଗ୍ରେସ ଦଳ ସରକାର କରିବ ଏବଂ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପାଖରେ ନିର୍ବାଚନ ମଣ୍ଡଳୀରେ ମୋର ଯାହା ବିଶ୍ୱାସ ମୁଁ ବି ନିଜେ ଲଢ଼ୁଛି ସର୍ବାଧିକ ଭୋଟ୍ରେ ଓଡ଼ିଶା ରାଜ୍ୟରେ ଯେତେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ସର୍ବାଧିକ ଭୋଟ୍ରେ ନିରଞ୍ଜନ ପଟ୍ଟନାୟକ ନିର୍ବାଚିତ ହେବେ ହାତ ଚିହ୍ନରେ ଏବଂ ଲୋକମାନେ ବିଶେଷ ଭାବରେ ଯୁବକମାନେ ଛାତ୍ରମାନେ ମହିଳାମାନେ ଏକ ମାନସିକ ନିଷ୍ପତ୍ତିରେ ପହଞ୍ଚନ୍ତି ଯେ ତାଙ୍କର ନେତୃତ୍ୱ କେଉଁଝର ଜିଲ୍ଲାକୁ ଦୀର୍ଘଦିନ ସେ ନେତୃତ୍ୱ ଦେଇଛନ୍ତି ଏବେ ବି ଦେଉଛନ୍ତି କିନ୍ତୁ ଭଦ୍ରକ ଜିଲ୍ଲାକୁ ନେତୃତ୍ୱ ଦେବା ପାଇଁ ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେବା ପାଇଁ ନିରଞ୍ଜନ ପଟ୍ଟନାୟକର କିଛି ବିକଳ୍ପ ନାହିଁ ଏହି ନିଷ୍ପତ୍ତିରେ ହଜାର ହଜାର ସଂଖ୍ୟାର ଲୋକ ଆସି ଏଠି ରୁଣ୍ଡ ହୋଇଛନ୍ତି ଏବଂ ଆପଣ ଦେଖିବେ ନିର୍ବାଚନ ଫଳାଫଳ ପରେ କେମିତି ସାକ୍ଷାତ ହେବ ଆପଣ କହିବେ ଯେ ଲୋକ ଯେତେବେଳେ ପରିବର୍ତ୍ତନର ନିଷ୍ପତ୍ତି ନିଅନ୍ତି ସେତେବେଳେ ମଦ ପଇସା ଲୋକମାନଙ୍କୁ ପ୍ରଲୋଭ କୌଣସି ଘୋଷଣା ଏଇଟା କିଛି କାମ କରେ ସେଇ ନିଷ୍ପତ୍ତିରେ ଏହା ହିଁ କାର୍ଯ୍ୟକାରୀ ଯେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆସିଥିଲେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯୋଦ୍ଧା ଏବଂ ଆଜି ପ୍ରମାଣିତ କରିଦେଲେ ଭଣ୍ଡାରୀପୁରରୁ ଆସି ଆଗାମୀ ନିର୍ବାଚନରେ ଏକ ବିପୁଳ ବିଜୁ ଜନତା ଦଳ ବ୍ୟବଧାନ ବିଜୟ ଲାଭ କରିବ ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କ ନିର୍ବାଚନରେ ଆଗାମୀ ନିର୍ବାଚନ ବହୁତ ନିଆରା ହେବ ବୋଲି ଆଶା କରୁଛୁ ଆଜି ମଧ୍ୟ ସେ ନିଆରା ହୋଇଥିଲା ଆଜି ନାମାଙ୍କନ ଦାଖଲ ଦେଖିଥିବେ ଆପଣ ଯେତେ ନାମାଙ୍କନ ଦାଖଲ ହୋଇଛି ଏଭଳିଆ ନିଆରା ଦେଖିନଥିବେ ସବୁବେଳେ ବିଜୁ ଜନତା ଦଳ କର୍ମୀମାନେ ସବୁ ନିଆରା କରି ଦେଖାଇଥାନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳ କର୍ମୀ ତୃଣମୂଳ ସ୍ତର ଥିବାରୁ ଆଜି ସ୍ୱତଃପ୍ରୋତ ଭାବରେ ତୁଷାର ସହିତ ଯେପରି ବାଇପାସ୍ଟର ଏପର୍ଯ୍ୟନ୍ତ ଯେପରି ଆସିଲେ ନାଚି ନାଚି ଆସିଲେ ଆପଣମାନେ ଦେଖିଥିବେ ପାଖାପାଖି 20,000+ ଲୋକ ଆଜି ଉପସ୍ଥିତ ଥିଲେ ଏଇଠି ଜାଣିପାରୁଥିବେ ବିଜୁ ଜନତା ଦଳ ଭଣ୍ଡାରୀପୁରରେ କିପରି ସୁସଂଗଠିତ ହୋଇକି ଅଛି ଏବଂ ଆଗାମୀ ନିର୍ବାଚନରେ କହିଲି ବିପୁଳ ବ୍ୟବଧାନରେ ବିଜୟ ସାଧାରଣରେ ଗୁଞ୍ଜରଣ ହେଉଛି ଅଳ୍ପ ଦିନ ମଧ୍ୟରେ ଆପଣ ଭଣ୍ଡାରୀପୋଖରୀବାସୀଙ୍କ ମନ ଜିତିପାରିଛନ୍ତି ଆଜି ଏ ଜନସମୁଦ୍ର ତାହା ପ୍ରମାଣିତ କରୁଛି ଭଣ୍ଡାରୀପୋଖରୀ କର୍ମୀମାନଙ୍କୁ କ'ଣ ସନ୍ଦେଶ ରହିଛି ଶୁଣନ୍ତୁ ମୁଁ ମଧ୍ୟ ଜଣେ ବିଜୁ ଜନତା ଦଳ କର୍ମୀ
ଏମାନେ ସମସ୍ତେ ଭଣ୍ଡାରୀ ପୋଖରୀବାସୀର ବିଜୁ ଜନତା ସମସ୍ତେ କହିବେ ଜଣେ ଜଣେ ଯୋଦ୍ଧା, ସେମାନେ ସମସ୍ତେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଦ୍ଧା। ମୁଁ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଦ୍ଧା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ସେବା କରିବାକୁ ପଠାଇଛନ୍ତି ଏବଂ ଭଣ୍ଡାରୀ ପୋଖରୀବାସୀମାନେ ମୋତେ ସେବା କରିବା ସୁଯୋଗ ଦେଇଥିବାରୁ, ଆନ୍ତରିକ ଦୃଷ୍ଟିରୁ ହୃଦୟରେ ବସାଇଥିବାରୁ ମୁଁ ତାଙ୍କ ଋଣ କେବେ କେବେ ହେଲେ ଶୁଝିପାରିବି ନାହିଁ ଏବଂ ସିଏ ସାରା ଜୀବନ ମୋତେ ଋଣୀ କରିଦେଇଛନ୍ତି। ଏ ଅଳ୍ପ ଦିନ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏବଂ ତାହା ଆଜି ପ୍ରତିଫଳନ ହୋଇଛି ଏହି ନାମାଙ୍କନ ଦାଖଲରେ, ନିଶ୍ଚିତ ଏଇ ଯେଉଁ ପ୍ରତିଫଳନ ହୋଇଛି ତାକୁ କିପରି ମୁଁ ନିଭାଇବି ଇଏ ସାରା ଜୀବନ ମୋର ମନେ ରହିବ। ଏବଂ ସମସ୍ତ ସେ ଯେଉଁ ଆଶାଭାଷା ଦେଇଛନ୍ତି ତାଙ୍କର ସବୁ ଆଶାଭାଷା ରଖିବା, ସମସ୍ତଙ୍କୁ ସମ୍ମାନ ଦେବା ସହିତ ଭଣ୍ଡାରୀ ପୋଖରୀର ବିକାଶ ଯେଉଁ ଚାଲିଥିଲା ତାକୁ ତ୍ୱରାନ୍ୱିତ କରାଯିବ, ଯେପରି ଭଦ୍ରକରେ ବିକାଶ କାର୍ଯ୍ୟକ୍ରମ ହୋଇଥିଲା ସେହି ବିକାଶ କାମ ପାଖରେ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ମଧ୍ୟ ଆଶୀର୍ବାଦ କରିଛନ୍ତି, ସେ ମଧ୍ୟ ବିଧାୟକ ଟିକେ ଦେଇଛନ୍ତି। ମୁଁ ଆସନ୍ତା ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ସହିତ ଉଦ୍ଧବଚରଣ ରାଉତଙ୍କ ରିପୋର୍ଟ।